ଆଜି ସକାଳୁ ଆସି ମୁଁ ଚାଲିଲି ଆମ ସ୍କୁଲ ବଗିଚାକୁ। ସ୍କୁଲର କିଚେନ୍ ଗାର୍ଡେନ ଆଉ ଫୁଲ ବଗିଚାର ଗୋଟିଏ ଛୋଟ ଟୁର୍ କରି ଆସିଥିବା ଛୋଟ 2ଟି ଷ୍ଟ୍ରବେରୀ ଗଛକୁ ବି ଟିକେ ଦେଖିଲା ବେଳକୁ ସେଥିରେ ବିନା ଲଗା ହୋଇ ଛୋଟ ଛୋଟ ଫୁଲ ମଧ୍ୟ ଆସିଯାଇଛି। ଲାଗୁଛି ୟାକୁ ଆଜି ହିଁ ଲଗେଇବାକୁ ପଡିବ। ଆମ ଛୋଟ ଛୋଟ ମନ୍ଦାର ଗଛରେ ଟିକେ ନୂଆ ନୂଆ ଫୁଲ ଆସିଛି। ତାକୁ ଟିକେ ଦେଖିଦେଲା ପରେ ମନ ଖୁସି ଲାଗିଲା। ସ୍କୁଲ ବାଟରେ ଯାଉ ଯାଉ ପଛପଟକୁ ଯାଉ ଯାଉ ଦେଖିଲା ବେଳକୁ ଛୋଟ ବୋଇତି କଖାରୁ ଗୋଟେ ହେଇଛି। ତାକୁ ଟିକେ ଦେଖି ଦେଇକି ଆସିଲା ବେଳେ ଏ ଅମୃତଭଣ୍ଡା ଗଛ ମାନେ କହୁଛନ୍ତି ଆଜି ଆମକୁ ପଚାରୁନୁ, ଆମକୁ ବେଖାତିର କରି ପଳଉଛୁ। ତାଙ୍କ କଥାକୁ ଟିକେ ଶୁଣିଲି। ଆଉ ତାପରେ ଆଗକୁ ଗଲାବେଳକୁ ଅମୃତଭଣ୍ଡା ଗଛରେ କେତେ ସୁନ୍ଦର ଫଳ ଫଳିଛି। ତାକୁ ଟିକେ ଦେଖିଦେଇକି ଖୁସି ଲାଗିଲା। କାହିଁକିନା ଏତେ ପରିଶ୍ରମ ପରେ ଯେତେବେଳେ ଫଳ ଆସେ ନା ବେଶୀ ଖୁସି ଲାଗେ। ତାପରେ ଆଗକୁ ଚାଲିଲା ବେଳକୁ ଆମ ସ୍କୁଲ ବଗିଚାର କେତେ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି। ବଗିଚାକୁ ଦେଖି ବିଦ୍ୟାଳୟରେ ଯେତେ ସବୁ ପିଲାମାନେ ଥିଲେ ଆଉ ସବୁ ମିଶିକରି ଯେନ୍ ପରିଶ୍ରମ ହେଇଛି ଏ ଫୁଲକୁ ଦେଖିଲା ବେଳକୁ ଖୁସିର ସୀମା ନାହିଁ। ଆଉ ତାପରେ କାଲି ଯେନ୍ ଅତିଥି କଥା କହୁଥିଲି ସେ ଛୋଟ ଛୋଟ ଅତିଥିଙ୍କୁ ଦେଖେଇ ଦଉଛି। ଆଉ ସେଗୁଡ଼ିକ ହଉଛି କଣ, କାଲି ନୂଆ ହୋଇ ଆସିଥିଲା ନୂଆ ଚାରା, ଟମାଟୋ ଗଛ ଆଉ ଲଙ୍କା ଗଛ। ଏମାନେ ଠିକ ଠାକ ଅଛନ୍ତି। ଦେଖିଦେଲା ପରେ ଟିକେ ଖୁସି ଲାଗିଲା। ଆଉ ହଁ, ଆଉ ଦିନେ ମୁଁ ତୁମକୁ ଆମ ପୁରା ବଗିଚା ଦେଖାଇବି ଆଉ ଏମାନଙ୍କ ସହ